हेलो फ्रेंड, गुड मॉर्निंग, वेलकम टू खगोपति टक ऑफिशियल माय यूट्यूब चैनल को स्वागत। आशा करुच्चे आपण माने समस्ते भलरे थिबे। आज आम डिस्कसन करिबा ओडिया व्याकरण रो इम्पोर्टेंट एमसीक्यू रो 20 क्वेश्चन। तो आपण माने एही वीडियो को कंप्लीटली देखंतु। जदि चैनल रे नुआ अछो ताले चैनल को सब्सक्राइब कर देबे, जा फलरे कि आपण माने नुआ नुआ क्लास से चैनल माध्यम रे देखिबा को पाइबे। तो फ्रेंड, आगो को बहुत गुडे एग्जाम हेबा को जाउछि। तो आपण माने एबठो ही जोरजार प्रिपेरेशन करंतु, काहेकि ना आपण मन पई बहुत ही हेल्पफुल रहइबो। तो चलंतु फ्रेंड, न करी आरंभ करबा क्लास। तो फर्स्ट क्वेश्चन देखंतु, निम्नलिखित मध्यरु कंठवर्ग केउटी? ऑप्शन ए च छ ज झ ण्य, ऑप्शन बी ट ठ ड ढ ण, ऑप्शन सी क ख ग घ ङ, ऑप्शन डी त थ द ध न, ऑप्शन ई प फ ब भ म। तो यार सठिक आंसर होची ऑप्शन नंबर सी, क ख घ घ ङ होची गोटे कंठ्य वर्ग। तो देखंतु ऑप्शन नंबर ए च छ झ झ ञ होची गोटे आमर तालव्य वर्ग कहुए। ट ठ ड ढ ण के वर्ग कहवा मूर्धन्य वर्ग कहुए। आ त थ ध ध न को आम कहवा दंत्य वर्ग, प फ ब भ म को आम कहवा ओष्ठ वर्ग कहवा। तो यह सब मन रखत। नेक्स्ट, व्यंजन वर्ण संख्या केतोटी अच्छी? ऑप्शन ए एगारटी, ऑप्शन बी पांचटी, ऑप्शन सी पचिशटी, ऑप्शन डी कोड़ेटी। तो यार सठिक आंसर होची ऑप्शन नंबर सी, 25 आमर व्यंजन वर्ण अच्छी। क ठारु म पर्यंत, क ठारु म पर्यंत अच्छे आमर 25 व्यंजन वर्ण। तो देखंतु 11 टी आमर कौन अच्छे, 11 टी आमर स्वरवर्ण अच्छे, 5 टी आमर पद, 20 टी आमर उपसर्ग अच्छे। तो आपण माने ए सब मन रखंतु। नेक्स्ट, केउटी वस्तुवाचक विशेष्य? ऑप्शन ए टेबल, ऑप्शन बी चौकी, ऑप्शन सी कंटा, ऑप्शन डी काठ। तो यार सठिक आंसर होची ऑप्शन नंबर डी, काठ। काठ होची गोटे वस्तुवाचक विशेष्य। तो काठ रु कौन तैयार होची? तो देखंतु टेबल, चौकी, कंटा, ए सब होची जातिवाचक विशेष्य, जातिवाचक विशेष्य कहिबा। तो काठ रु, काठ रु कौन तैयार होची? टेबल। काठ रु मध्ये चौकी तैयार होची लुहा, लुहा रु कौन तैयार होची? कंटा तैयार होची। तो वस्तु रु जे जिनिस तैयार होची सेटा हे जीव जातिवाचक हे जीव। तो काठ रु कौन तैयार होची? टेबल। टेबल, चौकी, लुहा रु कौन तैयार होची? कंटा। तो ए सब तीनोटे होची जातिवाचक विशेष्य। तो नेक्स्ट, जो संस्कृत शब्द गुड़िक ओडिया भाषा रे अविकल व्यवहृत हुए ता कौन कहते? ऑप्शन ए तद्भव, ऑप्शन बी तत्सम, ऑप्शन सी देशज, ऑप्शन डी वैदेशिक। तो यार सठिक आंसर होची ऑप्शन नंबर बी, तत्सम शब्द कहवा। नेक्स्ट, तो देख जो संस्कृत शब्द गुड़िक सामान्य परिवर्तित हो ओडिया व्यवहृत हुए ता कौन कहते? ऑप्शन ए तत्सम, ऑप्शन बी तद्भव, ऑप्शन सी देशज, ऑप्शन डी वैदेशिक। तो यार सठिक आंसर होची ऑप्शन नंबर बी, तद्भव शब्द कहवा। नेक्स्ट, तो देखंतु बुढ़ीमा नातिकी गप कहिले, ए वाक्यर गौण कर्म किए? ऑप्शन ए बुढ़ीमा, ऑप्शन बी नातिकी, ऑप्शन सी गप, ऑप्शन डी कहिले। तो देखंतु एग्जांपल, बुढ़ीमा कहा को गप कहिले? नातिकी, नातिकी, नातिकी जो गोटे गौण कर्म। तो देखंतु बुढ़ीमा कौन कहिले? गप, गप जो गोटे मुख्य कर्म। तो प्रश्न पचारिछि ए वाक्यर गौण कर्म किए? तो यार सठिक आंसर होप्शन नंबर बी,
ନାତିକି ନାତିକି ଗୋଟେ ହେଉଛି ଗୌଣ କର୍ମ। ଯଦି ପ୍ରଶ୍ନ ପଚାରିଥାନ୍ତା ବୁଢ଼ୀମା ନାତିକି ଗପ କହିଲେ ଏଇ ବାକ୍ୟରେ ମୁଖ୍ୟ କର୍ମ କିଏ, ଯଦି ମୁଖ୍ୟ କର୍ମ ଯଦି ପଚାରିଥାନ୍ତା ତାହେଲେ ଗପ ହେଇଥାନ୍ତା ଗୋଟେ ମୁଖ୍ୟ କର୍ମ। ତ ଏଇଠି ପଚାରିଛି ଏଇ ବାକ୍ୟରେ ଗୌଣ କର୍ମ କିଏ, ତ ନାତିକି। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ୍, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଏ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଅପସନ୍ ଏ ବିପ୍ସାର୍ଥକ, ଅପସନ୍ ବି ବିଯୋଜକ, ଅପସନ୍ ସି ପଦାନୟୀ, ଅପସନ୍ ଡି ପରିମାଣ ସୂଚକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିପ୍ସାର୍ଥକ। ତ ବିପ୍ସା ଅର୍ଥ କ'ଣ, ବିପ୍ସା ଅର୍ଥ କ'ଣ, ବିପ୍ସା ଅର୍ଥ ହେଉଛି ବାରମ୍ବାର। ଯେମିତିକି ବିପ୍ସାର୍ଥକର ତା'ର ଉଦାହରଣ ଦେଖନ୍ତୁ, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ୍, କାଳ୍ପନିକର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅପସନ୍ ଏ କୁଟୀର, ଅପସନ୍ ବି ବାସ୍ତବିକ, ଅପସନ୍ ସି ଘନ, ଅପସନ୍ ଡି ଗ୍ରାମ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାସ୍ତବିକ। କାଳ୍ପନିକର ବିପରୀତ ଶବ୍ଦ ହେଉଛି ବାସ୍ତବିକ। ତ ଦେଖନ୍ତୁ କୁଟୀର, କୁଟୀର ବିପରୀତ ଶବ୍ଦ କ'ଣ ହେବ, ପ୍ରାସାଦ। କୁଟୀରର ବିପରୀତ ଶବ୍ଦ ହେଉଛି ପ୍ରାସାଦ। ଘନର କ'ଣ ହେବ ବିପରୀତ ଶବ୍ଦ, ତରଳ। ଗ୍ରାମର କ'ଣ ହେବ ବିପରୀତ ଶବ୍ଦ, ନଗର। ତ ଏସବୁ ମନେ ରଖନ୍ତୁ। ନେକ୍ସଟ୍, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଅପସନ୍ ଏ ଶାରୀରିକ, ଅପସନ୍ ବି ଶାରୀରିକ, ଅପସନ୍ ସି ଶାରୀରିକ, ଅପସନ୍ ଡି ଶାରୀରିକ। ତ ଏଇ ଚାରିଟି ଭିତରୁ କେଉଁଟା ଶୁଦ୍ଧ ଶବ୍ଦ, ତ ଆପଣମାନେ କୁହନ୍ତୁ ଏହାର ଆନ୍ସର୍ କ'ଣ ହେବ। ତ ଦେଖନ୍ତୁ ଶାରୀରିକ, ଦନ୍ତ୍ୟ ସ ତ କେବେ ଲାଗିବ ନାହିଁ, ଦନ୍ତ୍ୟ ସ, ତ ଏ ଦୁଇଟି ଭୁଲ ଅଛି। ତ ଦୁଇଟି ଭିତରୁ କେଉଁଟା ଠିକ୍ ହେବ, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶାରୀରିକ। ତାହେଲେ ବ୍ୟସରେ ଆକାର, ରରେ ଦୀର୍ଘଇକାର, ରରେ ହର୍ଷିକାର, ତ ଏଇ ଯେଉଁ ଏଇଟା ହେଉଛି ଶୁଦ୍ଧ ଶବ୍ଦ। ନେକ୍ସଟ୍, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ ଏ ଚକ୍ଷୁ, ଅପସନ୍ ବି ଅନଳ, ଅପସନ୍ ସି ନୟନ, ଅପସନ୍ ଡି ନେତ୍ର। ତ ଏମାନଙ୍କ ମଧ୍ୟରୁ ଆଖିର ପ୍ରତିଶବ୍ଦ କେଉଁଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନଳ। ଅନଳ ହେଉଛି ଅଗ୍ନିର ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ। ଚକ୍ଷୁ, ନୟନ, ନେତ୍ର ହେଉଛି ଆଖିର ପ୍ରତିଶବ୍ଦ। ନେକ୍ସଟ୍, ଶିଖରି କାହାର ପ୍ରତିଶବ୍ଦ, ଶିଖରି କାହାର ପ୍ରତିଶବ୍ଦ? ଅପସନ୍ ଏ ପବନ, ଅପସନ୍ ବି ପର୍ବତ, ଅପସନ୍ ସି ପଦ୍ମ, ଅପସନ୍ ଡି ଅଗ୍ନି। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିଖରି ହେଉଛି ଗୋଟେ ପର୍ବତର ପ୍ରତିଶବ୍ଦ। ନେକ୍ସଟ୍, ସଙ୍କୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଏ ଘର ମାଉଛି ସେ ଘର ପିଉସୀ, ଅପସନ୍ ବି ଆକାଶ କୁସୁମ୍ବ, ଅପସନ୍ ସି ଅଳିଆରୁ ପଡ଼ି ଗଜା, ଅପସନ୍ ଡି କୂପ ମୁଣ୍ଡୁକ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କୂପ ମୁଣ୍ଡୁକ। ଏହାର ସଠିକ୍ ଆନ୍ସର୍ ହେଉଛି କୂପ ମୁଣ୍ଡୁକ। ତ ଦେଖନ୍ତୁ ଏ ଘର ମାଉସୀ ସେ ଘର ପିଉସୀର ତାର ଲୋକବାଣୀର ଅର୍ଥ କ'ଣ ହେବ, ଯେ ଛିଦ୍ର କହି ପରଘର କଳି ଲଗାଏ, ଯେ ଛିଦ୍ର କହି ପରଘର କଳି ଲଗାଏ, ଏ ଘର ମାଉସୀ ସେ ଘର ପିଉସୀ, ଆକାଶ କୁସୁମ, ଆକାଶ କୁସୁମର ତା'ର ଅର୍ଥ କ'ଣ ହେବ,
ଅସମ୍ଭବ କଥା। ଅଳିଆରୁ ପଡ଼ି ଗଜାର ତାର ଅର୍ଥ କ'ଣ ହେବ? ଜନ୍ମରୁ ସିଆଣିଆ। ତ ଏସବୁ ମନେ ରଖନ୍ତୁ, ଓଡ଼ିଶାରେ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ନିହାତି ଭାବରେ ଦେଖିବାକୁ ପାଇବେ। ତ ମନେ ରଖନ୍ତୁ, ନେକ୍ସଟ୍। ଉଠିଆ ଖାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପ୍ସନ୍ ଏ ଉଠି ଆସି ଖାଇବା, ଅପ୍ସନ୍ ବି ଉଠି ସାରି ଖାଇବା, ଅପ୍ସନ୍ ସି ମାଗଣା ଖାଇବା, ଅପ୍ସନ୍ ଡି ପଡ଼ିଆ ଜମିରେ ଖାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ମାଗଣା ଖାଇବା। ଉଠିଆ ଖାଇବାର ତାର ଅର୍ଥ ହେଉଛି ମାଗଣା ଖାଇବା। ନେକ୍ସଟ୍। ଗାଲରେ ହାତ ଦେବା, ଏ ରୂଢ଼ିର ଅର୍ଥ କ'ଣ? ଅପ୍ସନ୍ ଏ ସର୍ବନାଶ ହେବା, ଅପ୍ସନ୍ ବି ଉପେକ୍ଷା କରିବା, ଅପ୍ସନ୍ ସି ଚିନ୍ତିତ ହେବା, ଅପ୍ସନ୍ ଡି ମନେ ପକାଇବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ଚିନ୍ତିତ ହେବା। ଗାଲରେ ହାତ ଦେବା ତାର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ୍। ତ ଦେଖନ୍ତୁ, ଆଖି ବୁଜିବା, ଏ କେଉଁ ଅର୍ଥ ପ୍ରକାଶ କରେ? ଆଖି ବୁଜିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପ୍ସନ୍ ଏ ଆଖି ବନ୍ଦ କରିବା, ଅପ୍ସନ୍ ବି ଆଖି ଖୋଲିବା, ଅପ୍ସନ୍ ସି ମରିଯିବା, ଅପ୍ସନ୍ ଡି ଆଖିରେ ଦେଖି ନପାରିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ସି, ମରିଯିବା। ଆଖି ବୁଜିବା ତାର ଅର୍ଥ ହେଉଛି ମରିଯିବା। ନେକ୍ସଟ୍। କେଉଁଟି ଠିକ୍, ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ଅପ୍ସନ୍ ଏ ସମସ୍ୟା, ଅପ୍ସନ୍ ବି ସମାସ୍ୟା, ଅପ୍ସନ୍ ସି ସମସ୍ୟା, ଅପ୍ସନ୍ ଡି ସମାସ୍ୟା। ତ ମୂର୍ଦ୍ଧନ୍ୟ ସ ତ ଲାଗିବ ନାହିଁ ଲାଷ୍ଟକୁ, ତ ଏସବୁ ଦୁଇଟି ଭୁଲ। ତ ଦୁଇଟା ଭିତରୁ କେଉଁଟା ଠିକ୍ ହେବ, ସମସ୍ୟା ହେବ ନା ସମାସ୍ୟା ହେବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଏ, ସମସ୍ୟା ହେବ। ସମସ୍ୟା ହେବନି, ସମସ୍ୟା ହେବ। ତ ଏହାର ଶୁଦ୍ଧ ଶବ୍ଦ ହେଉଛି ସମସ୍ୟା। ନେକ୍ସଟ୍। କେଉଁଟି ଠିକ୍, ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟା? ଅପ୍ସନ୍ ଏ ନୀଳିମା, ଅପ୍ସନ୍ ବି ନୀଳିମା, ଅପ୍ସନ୍ ସି ନୀଳିମା, ଅପ୍ସନ୍ ଡି ନୀଳିମା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ନୀଳିମା। ନରେ ଦୀର୍ଘଇକାର, ଳରେ ହର୍ଷଇକାର, ମରେ ଆକାର, ନୀଳିମା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ନୀଳିମା, ଦୀର୍ଘଇକାର ଲାଗିବ। ନେକ୍ସଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞର ଶବ୍ଦର ବିପରୀତ ଶବ୍ଦ? ଅପ୍ସନ୍ ଏ ବିଜ୍ଞ, ଅପ୍ସନ୍ ବି ଅନଭିଜ୍ଞ, ଅପ୍ସନ୍ ସି ଅବିଜ୍ଞ, ଅପ୍ସନ୍ ଡି ସୁବିଜ୍ଞ। ତ ଅଭିଜ୍ଞର ତାର ବିପରୀତ ଶବ୍ଦ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ଅଭିଜ୍ଞର ତାର ବିପରୀତ ଶବ୍ଦ ହେବ ଅନଭିଜ୍ଞ। ନେକ୍ସଟ୍। ପଥିରେ ଡୋରି ବାନ୍ଧିବା, ରୂଢ଼ିର ଅର୍ଥ ନିରୂପଣ କର। ଅପ୍ସନ୍ ଏ ପଥି ବାନ୍ଧିବା, ଅପ୍ସନ୍ ବି ପଢ଼ା ବନ୍ଦ ହେବା, ଅପ୍ସନ୍ ସି ପଥି ଭାସିଯିବା, ଅପ୍ସନ୍ ଡି ପଥି ନଷ୍ଟ ହେବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ବି, ପଢ଼ା ବନ୍ଦ ହେବା। ପଥିରେ ଡୋରି ବାନ୍ଧିବା ତାର ଅର୍ଥ ହେଉଛି ପଢ଼ା ବନ୍ଦ ହେବା। ନେକ୍ସଟ୍। ତୁମେ କ'ଣ କରିପାରିବ, ରେଖାଙ୍କିତ ପଦଟି କି ସର୍ବନାମ? ଅପ୍ସନ୍ ଏ ପ୍ରଶ୍ନବାଚକ ସର୍ବନାମ, ଅପ୍ସନ୍ ବି ବ୍ୟକ୍ତିବାଚକ ସର୍ବନାମ, ଅପ୍ସନ୍ ସି ସମ୍ବନ୍ଧବାଚକ ସର୍ବନାମ, ସରି ମିଷ୍ଟେକ୍ ଅଛି, ସମ୍ବନ୍ଧବାଚକ ସର୍ବନାମ, ଅପ୍ସନ୍ ଡି ସମୁଚ୍ଚୟବାଚକ ସର୍ବନାମ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଏ, ପ୍ରଶ୍ନବାଚକ ସର୍ବନାମ କହିବା, ତୁମେ କ'ଣ କରିପାରିବ। ତ ଏହା ଥିଲା ଓଡ଼ିଆ ବ୍ୟାକରଣର 20 କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।